Khimji Jewelers presents Pride of Odisha. नमस्कार, मु अनु चौधरी प्राइड ऑफ ओडिशा को आपको स्वागत करुछी। साधारण मनीष समाज बनाए, हेले असाधारण मनीष समाज को सजाए, परिवर्तन आने आ नुआ दिग दिए। ये एक एमती शो आम जो भेटी था किसी असाधारण अद्भुत आ संवेदनशील व्यक्ति को जी निज जीवन को अन्य मानक समर्पित दिंती आ समाज मंगल आने सब बड़े चेष्टा करती। आसतु आज आम सेमिति जने व्यक्ति को भेटिबा। Presenting sponsor Fairy Tale Brides by Khimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Hajam Pai Asali Jal Jeera MBS Hajam Jeera St Pebbles Tourism begins here Radio partner 92.7 Big FM Dhun badal ke to dekho Print partner The Pramaya Odia Delhi Sauchalay Safana rahile डायरिया हवा एक साधारण कथा, किंतु यह एक सांघातिक कथा भी। आम देश में प्राय प्रतिवर्ष 2 लाख रु अधिक पिला माने डायरिया सहित आहुरी अनेक रोग से मृत्युबरण करती। खाली एतिक नुहे, शौचालय सफा न रहिबारु महिला माने राति रे खोला पड़िया को शौच करने को जाती और परिगणना कहे एथिपाई से माने अनेक जौन निर्यातनार शिकार होती और अपराधर मध्ये शिकार होती। टॉयलेट टीए जदि स्कूल रे सफा न थाए छात्री माने मन बोलांती नै स्कूल आसीबा पई ताले भावंतु तो शौचालय सफा न रहिबा हेतु आम समाज आम मानसिकता आ आम स्वास्थ्य उपरे केते प्रभाव पकोथु। गांधी जी जेबे दक्षिण आफ्रिका रे थिले सेते बेले से निजो मळ सफा करथले आ ताकुनी बाहरे पकोथले। गांधी जी को कहबा अनुसार जदि आमे निजो मळ सफा करिया पई एते घृणा करूछे ताले भावंतु तो से मानको कथा जी आम मल सबुदिन सफा करती एक कथा केवल जन महात्मा ही करि परबे। आउ आज भी एमिती लोक दुनिया रे अछंती जे तांको कथा मानी तांको पद चिन्ह रे चालू छंती। आम प्रधानमंत्री नरेंद्र मोदी प्रथम प्रधानमंत्री जी बड़ आकार रे स्वच्छ भारत परि एक बृहत दूरदर्शी अभियान आरंभ करी चंती। बड़े हिम्मत के साथ एक बात कही है और लगातार कहता हूं, मैं कहता हूं पहले शौचालय फिर देवालय। पूरा भारत वर्ष रे सब वर्ग रे लोकमान का पाई शौचालय तैयारी करबा कार्यक्रम जोर शोर रे चली छी। ओडिसा रा जगतसिंहपुर जिला प्रशासन चिंता कले कि जगतसिंहपुर जिला रा 8टी ब्लॉक 1286 गाँव 2,70,251 शौचालय तैयारी करी जगतसिंहपुर को बाह्य मलमुक्त अंचल करिवे, माने केही भी जने खोलारे मलत्याग करिवे नहीं। लक्ष्य पूर्ण हला और समस्त को शौचालय तैयारी करी दिया गला। टॉयलेट तो तैयारी ही गला, किंतु केही केबे भाबिलेनी केउठो आसीबे एते सफाई कर्मचारी पैसा और साधन। किंतु आशार सूर्य सेठी उदय हुए जोठी निराशर अंधकार थाए। ओडिशा रा जगतसिंहपुर रा जने मणीष रिटायर हला। समस्ते भाविले ए रिटायर हला परे समस्तंका परे घरे रहिबे, निज कथा निज परिवार कथा भाविबे, हेले ये घरे बसिलेनी। रिटायर बयस कथा न भाभी साजिले उद्योगी बयस अटकई पारलानी, कारण एमती मनुष्य बयस केवल गोटे संख्या। जगत सिंहपुरवासी धन्य, कारण तांक भितरे एमती जने मनीष अछंती जी 76 वर्ष बयस रे भी सकाळ सकाळ उठी
निज सांगरे आउ दुई जन सफाई कर्मचारी धरी बाहरी जाती अन्यर शौचालय सफा करिबा पई स्वच्छतार आह्वान दियंती परिवेश को सफा रखती सतरे नमस्कार तांकर इच्छा शक्ति को नमस्कार तांकर अद्भुत परोपकार को से वयस्क हेबी आज भी जवान से आम समाज प्रकृत ओडिशा रत्न आसंतु स्वागत करिबा भरपूर जोश्रे रही जड़े स्वच्छतार सेनानी सुनाकर साहू को नमस्कार मु स्वागत करछी आम शो को आपण विषय रे अनेक जानिछु सुनिछु आपण जो काम करुछंती बहुत बड़ काम किंतु किछ लोकंको पई एटा अपरिष्कार काम मु ए कथा त आपण को पाखू आसेबी पछरे पछरेबी आपण चाकरी कोन करथिले मु चाकरी सरकारी विभाग रे जनस्वास्थ्य विभाग रे जल जोगाण संस्था चाकरी करथली चाकरी मोर 2005 शेष होला तो सही चाकरी भितर आपण माने किछे एमती काम करछन्ती अलगा समाज सेवा काम हां बहुत सेवा करछी मेडिकल रोगी को सेवा करछी रक्तदान करछी रोगी को रसोई करी खाय देछी डेड बॉडी एई संस्कार करछी एते सब काम करछन्ती अच्छा जो काम को आपण एबे निजर करछन्ती से कामटा को आपण चाकरी कला भितर आरंभ करथले ना रिटायर्ड हला परे रिटायरमेंट पर गलो 2005 रे रिटायर गली तार वर्षे दि वर्ष परे हमनी काम कर कर रनिंग कला कोन भाबे के कले माने ए जो कामटी को अपना आरंभ कले जे जांकी टॉयलेट सफा करबे कोन भाबे के आरंभ कले हमें हो जो अलग धर्म हमरो भीमम होई थिले अंधो भीमम होई एडा कविता लेखि थिले मो जीवन पछे नरके पड़ी थाउ जगत उधार है मु सेई माध्यमटा संग्रह करी मु लोकंकर किसी सेवा करिया मनमुटरे ये संस्थाटा धरी कम करते मोर से काम पटे घृणा नाही घृणा नाही नाही मु टांकी भीतर बसी करले मसा आपण जो टॉयलेट आउ सेप्टिक टैंक सफा करबा आपण आरंभ कले आकु इमते सहज रे के आरंभ करि परिबेने काहेकि ना जो कामटा को समस्ते अपरिष्कार कहंती घृणा करंती आपण से कामटा को आदरि नेले आ सेटा को बाछिले जे मु ए कामटा को करि चलेबी समाज रे ईश्वर मनुष्य सृष्टि कर मनुष्य मनुष्य सृष्टि कर बात्सल्य ममता मातृहृदय पितृहृदय जागृत हुए संस्कृत शुक्र अच्छे विभुकिता जाना कि न करोटी पाप गोटे भोकिला लोक गोटे पगल रास्ता जहाँ पाऊ खाई दूसरे मो नाती मो खाइला खाली देने मूर्ति दे अच्छा मु भातटा गळी खाइ दिछि कोनी जे मो बडो नाती मो भातटाले मुटला मुटा गळी खाइ आपण जाणी खेले ना जाणी खाइ दिछि मु नाती मु त कोदा मुट बिल भाबिले रे कोदा उखाइ दिछि ने मुट त पानटा भातले गळी खाइ दिछि जे बास्तेल ममता बडी भितरे जो देहर भावना दासिला सेटा मु कलिय तेणु ये जो महिला महिला जो तीन टा अक्षर आम ये गोटे भोज गोटे पगड़ी आस हगीदेला गोटे कुकुर हगीदेला आम 25 जन खाइबा तेनाली जन उठे नहीं बाहर पकईदेला घुणा कहीं आप सेप्टिक टैंक सफा कला सब कि भाव मोर कि ना मोर कौन घुणा ना इविन महिला कहा पहाड़ भाग टांगी फुलिक महिला बाहर पड़ी थी सफा कर दी करदेवी मो टे फास्ट किरोसिन पकईदेली किरोसिन पकड़े गैस गंधटा पूरा पड़ेगा सर्विस टू मैन सर्विस टू गॉड यदि ईश्वर को सेवा करिया पाइबा ताले मनुष्य सेवा केते बढ़िया कथा कहले सर्विस टू मैन सर्विस टू गॉड दर्शक बंधु बहुत काम अच्छे जोटा कि सो हृदय रे बहुत लोक करती किछि लोक अपरिष्कार बोली भावंती किंतु किछि लोक सही जिनस को सो हृदय रे आदर नै सेई काम को निजर कर्म बोली भाबी करि चलंती सुनाकर्म से आप कहले जितने प्रथम आप गोटे गाड़ी धरिकी कम करने को आरंभ कले आपणकर से गाड़ी को भांगी देते आप घर लोक से मुझे जानवा को चाहिए आपत रियाक्ट करी चाकरी करी
ମୋ ଡିପାର୍ଟମେଣ୍ଟର କାମ ହେଉଛି ପରିମଳ ବିଭାଗ, ପାଇଖାନା ବିଭାଗ। ସେଠି ପାଇପ୍ ଲାଇନ୍ ରିପେୟାରିଂ କରୁଛୁ, ଘର ପ୍ରତି ଘରକୁ ଯାଉଛୁ, ନର୍ଦ୍ଦମାରେ ଲୋକ ହଉଛନ୍ତି। ଆମେ ସେଠି ମଇଳା ତାକୁ କାଢି ସଫା କରି ପାଇପ୍ ଲାଇନ୍ ଚେକ୍ କରିକି ଯଦି କାଟି ଯାଇଛି ଭାଙ୍ଗି ଯାଇଛି ତାକୁ ମରାମତି କରି ସେଠି ତ ଆମେ ସେ କାମ କରିକରି ଆସୁଛୁ, ରିଟାୟାରମେଣ୍ଟ କଲୁ। ମୁଁ ଯେଉଁ ମାଆର କ୍ଷୀର ଖାଇକିରି ମଣିଷ ହେଇଦେଲି, ସେ ମାଆ କ୍ଷୀର କେମିତି ଘୃଣା କରିବି? ମାନେ ମୁଁ ଯେଉଁ ଡିପାର୍ଟମେଣ୍ଟ ଚାକିରି କରିଛି ସେ ପଇସାରେ ମୁଁ ମଣିଷ ହେଇଛି। ସେଇ ମଣିଷ ହେବା ଦ୍ୱାରା ବାହାରେ ବି ଆମକୁ ବହୁତ ସମ୍ମାନ ମିଳିଛି, ପୁରସ୍କାର ମିଳିଛି। ତେଣୁ ବର୍ତ୍ତମାନ ମୁଁ ସେ କାମ କରିବି, ଯଦି ନାହିଁ କରିବ ତେଣୁ କରିବା ପାଇଁ ଘରେ ବସିବି ଆଉ କ'ଣ। ଆଉ ନାଇଁ ଆପଣଙ୍କର ଯେଉଁ ଆପଣଙ୍କ ଟ୍ରଲିକୁ କାଟିଦେଲେ ଭାଙ୍ଗିଦେଲେ ଆଉ କ'ଣ କରିବ, ଭାଙ୍ଗିଦେଲା ପରେ ପୁଣି କେମିତି ଆପଣ ପୁଣି ମରାମତି କରି ଫେର ଚଲେଇବି ଆଉ କ'ଣ? ହେଇଛି ଘର ଭାଙ୍ଗିଗଲା ଆଉ କ'ଣ ଘର କରିବି ନା, ସେ ଭଙ୍ଗା ଘର ରହିବି ନା। ମଣିଷ ଯେତେବେଳେ କୌଣସି କାମ କରିବାକୁ ବାହାରେ ତାକୁ ବହୁତ ଲୋକ ଅପୋଜ୍ କରନ୍ତି, ଘୃଣା କରନ୍ତି। ଯାହାଙ୍କର ଅସୁବିଧା ହେଲା ରାତି ଅଠା ତିନି ବେଳେ ମେଡ଼ିକାଲ ଯାଉଛନ୍ତି, ରୋଗୀ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ, ତେଣୁ ଲୋକ ମୋ କତିକି ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି। ଆଜି ପାଇଖାନାଟା ଆଜ୍ଞା ଜାମ୍ ହେଇଯାଇଛି, ମଇଳା ଯାଉନି, କ'ଣ କରିବୁ ଆମେ ଘରେ ପିଲା ଛୁଆ ବୋହୁ ହଇରାଣ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖିଦିଏ କେମିତି ଯାଆନ୍ତି, ମୋର ଗାଡ଼ି ଅଛି ମୋଟର ସାଇକେଲ ଖଣ୍ଡେ ମୋ ନାତି ମୋ ନାଁରେ କରିଦେଇଛି, ସେ ମୋଟର ସାଇକେଲ ଘୋଡ଼ି ଘୋଡ଼ି ପଳେଇଯାଏ ନିଜେ ଚଲେଇ ଯାଆନ୍ତି। ହଁ ହଁ ମୋତେ ଯାଇଥିଲି ଲାଇସେନ୍ସ ପାଇଁ, ମୋତେ କହିଲେ ଲାଇସେନ୍ସ ତୁମକୁ ଦିଆ ହବନି କାହିଁକିନା ତୁମକୁ 60 ଦେବିଗଲେ, ଓ 60 ବର୍ଷ ଦିଆ ହେଇପାରିବ। ମୋ ନାଁରେ ଖବରକାଗଜ ପେପର ବାହାର କଲା, ଏଇ କାମ କରୁଛି ସ୍ୱଚ୍ଛତା ଅଭିଯାନରେ ଅବସର ରହିବ। ମୁଁ ସେ କାଗଜଟା ଦେଇଦେଲି ତାଙ୍କୁ, ସାର୍ ଦେଖନ୍ତୁ ମୁଁ ଏଇ କାମ କରେ, ଲୋକଙ୍କ ସେବା କରେ, ମୁଁ ଗାଡ଼ିରେ ନଗଲେ ଯାଇପାରିବିନି, ଲୋକଙ୍କ ସେବା କରିପାରିବି, ଆପଣ ଯାଇ ଆଉ ଡାକ୍ତରଖାନାକୁ ରୋଗୀ ଯାଇ ଟ୍ରିଟମେଣ୍ଟ ପାଇଖାନା ସମସ୍ତଙ୍କ ଦରକାର, ତେଣୁ ମୁଁ ହଉଛି ଗୋଟେ ପାଇଖାନା ଡାକ୍ତର, ତେଣୁ ଲୋକ ମୋତେ ସ୍ୱାଗତ ବହୁତ ସମ୍ମାନ ତାଙ୍କ ମୃତ୍ୟୁ ବି ହେଇଯାଏ, ଆପଣଙ୍କୁ ଡର ଲାଗେନି ଯାଇକି ସଫା କରିବା ପାଇଁ? ପାଇଖାନା ଟାଙ୍କିରେ ମରିବାର କୌଣସି କାରଣ ନାହିଁ, ତାର ଏକମାତ୍ର କାରଣ ନିଶା, ମଦ ଖାଇଲେ ଟାଙ୍କି ଭିତରେ ପଶିଗଲେ, ଯେଉଁ ନିଶା ଖାଇକିରି ପୁଡ଼ିଗଲେ, ନିଶା ଜରେ ମାପ ନାହିଁ କେତେ ଗଭୀର ଅଛି ସେ ମାପ ଦେହରେ ମରିବେ ଆଉ। ଆପଣ କିଛି ବି ମୁଁ ପାନ ଖାଇ ନାହିଁ, ନିଶା ମୋର କାଗଜରେ ଲେଖା ହେଇଛି କାମ ସମୟରେ କଥାବାର୍ତ୍ତା କରିବ ନାହିଁ, କୌଣସି ନିଶା ଦେବ ନାହିଁ, କାମ ସମୟରେ କଥାବାର୍ତ୍ତା କରିବନି ଆଉ କୌଣସି ନିଶା ଦେବନି, ଏଇଟା ଦୁଇଟା ମୋ ଫାଷ୍ଟ ପଏଣ୍ଟ। ଆପଣ ସେଟାକୁ ଲେଖିଛନ୍ତି? ହଁ, ଷ୍ଟାମ୍ପିଂ କରି ଇଏ ଆସିବ, ମୁଁ ଆଗ କାଗଜଟା ଧରେଇଦେବି, ରାତିରେ ଫୋନ୍ କରିବ, ଦିନରେ ଫୋନ୍ କରିବନି, ଦିନରେ ତ ମୁଁ କାମ କରିବି, ଫୋନ୍ କେତେବେଳେ ଧରିବି? ଯେତେବେଳେ କହୁଛନ୍ତି ସଫା କରିବାକୁ ଯାଆନ୍ତି, ଆପଣଙ୍କ ପାଖରେ ତ ଯନ୍ତ୍ରପାତି ଅଛି ଆପଣ କହିଲେ, କିନ୍ତୁ କିଛି ସୁରକ୍ଷା ଜିନିଷ ନେଇକି ଯାଆନ୍ତି? ଗୋଟିଏ ଜିନିଷ ଅଛି ଆଜ୍ଞା, ଗୋଡ଼ରେ ଗୋଟେ ଆଣ୍ଠୁ ପର୍ଯ୍ୟନ୍ତ ଜୋତା ପିନ୍ଧେ, କୌଣସି କଣ୍ଟା କାଚ ନ ପଶିବା ପାଇଁ, କାହିଁକିନା ତା ଭିତରେ ପାଇଖାନା ଟାଙ୍କିରେ ବହୁତ ପ୍ରକାର ଜିନିଷ ପକେଇଥାନ୍ତି, ଗୁଟକା ଜରି ଯାଇଲେ କନା ଇଞ୍ଜେକ୍ସନ୍ ଛୁଞ୍ଚି କାଚ ଏଗୁଡ଼ା ସବୁ ପଠାଏ, ତେଣୁ ତାଠୁ ବଞ୍ଚିବା ପାଇଁ ଜୋତା ଆଣ୍ଠୁ ଯାଏ ପୁରେଇଯାଏ, ତା ଭିତରେ ବସି କାମ କଲେ କିଛି ଅସୁବିଧା ଆଉ କିଛି ଅସୁବିଧା ଲାଗେନି। ଆଚ୍ଛା, ଆପଣ ଯେଉଁ କହିଲେ ଇନ୍ଷ୍ଟ୍ରୁମେଣ୍ଟ ଅଛି ସବୁ ଆପଣଙ୍କ ପାଖରେ, ସେଇଟା ଆପଣ ମାନେ ନିଜେ କିଣିଛନ୍ତି ନା ଲୋକ? ନାଇଁ ନାଇଁ, ମୁଁ ନିଜ ତିଆରି ନିଜ ମୂଲ୍ୟରେ ଖର୍ଚ୍ଚ କରି ଯାଉ କାମ କରେ, ଯେମିତି ଆପଣ ରୋଷେଇ କରୁଛନ୍ତି କାମ ଦରକାର, ଲୁହା ଖରିକା ଦରକାର, ଦରକାର ଚୁଲିଟା ପେଲା ଏବେ ଗୋଟେ ଲୁହା ରଡ଼ ଦରକାର ନିଆଁ ପାଖରୁ,
ଇମ୍ପୋର୍ଟାନ୍ସ ଅଛି। ଟାଙ୍କି ସଫା କରିବାକୁ ହେଲେ ଏକୁଟିଆ କରିହେବନି, ଲେବର ଦରକାର ହେବ, କେଉଁଠି ଦୁଇଟା ତିନିଟା ଚାରିଟା ପାଞ୍ଚଟା ଲେବର ଲାଗିବ। ଆଉ ଏଇ ଯେଉଁ ଲେବର ଯାଆନ୍ତି ସେମାନଙ୍କୁ ପେମେଣ୍ଟ ପଇସା ଦେବାକୁ ପଡ଼ିବ। ଫୁଲ ମଜୁରି ନଦେଲେ ସେମାନେ ବଞ୍ଚିବେ କେମିତି? ଗୋଟେ ସିନା ସରକାର ପେନ୍ସନ୍ ଦେଉଛି, ଆଜ୍ଞା ବଞ୍ଚି ଯାଉଛି। ଆପଣ ଆଉ ଆପଣ କିଛି ଚାର୍ଜ କରନ୍ତି ନାହିଁ, ମୁଁ ଘର ମାଲିକ ଯାହାର କାମ କରିବି ତା'ର ପଇସା ବି ଆଙ୍କୁ ଦେବି। ଆଉ ଭୋଟ ଫ୍ରି ଅଫ୍ କଷ୍ଟ ମୁଁ ସେବା ମନକୁ ଧରିଛି। ଆମେ ଡାକ୍ତର ଶବ୍ଦ ତ ଶୁଣିଥିଲେ, କିନ୍ତୁ ପାଇଖାନା ଡାକ୍ତର ସୁନାକର ମଶାଙ୍କଠୁ ପାଇଲେ, କି ଯିଏ ନିଃସ୍ୱାର୍ଥପର ଭାବରେ ଏଇ କାମକୁ କରିଚାଲିଛନ୍ତି। ସୁନାକର ମଶା, ଆପଣ ଏତେ ସବୁ କାମ କରିଚାଲିଛନ୍ତି, କିନ୍ତୁ ଆପଣଙ୍କ ଭିତରେ ସେଇ ଏନର୍ଜି ଅଛି, ସେଇ ଜୋଶ ଅଛି। ଆପଣଙ୍କ ବୟସ 76 ବର୍ଷ, କିନ୍ତୁ ଆମେ କଥା ହଉନା କି ବୟସ ଯେତେ ହଉନା କାହିଁକି ହୃଦୟ ଭିତରୁ ଛୋଟ ଛୁଆ ହେଇକି ରହିବା ଦରକାର। ଏତେ ଏନର୍ଜି ଆସୁଛି କେଉଁଠୁ ଆପଣଙ୍କ ଭିତରେ? ଆଉ ଗୋଟେ କବିତା ଅଛି, ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ଭଳି। ଏ ତମ ଶରୀର ଭିତରେ ଅଭ୍ୟାସ କର୍ମ କରିବା ପାଇଁ ସ୍ପୃହାଟିବ, ତମେ ସବୁ କରି ପଳେଇବ। ସ୍ପୃହା ନାହିଁ, ଆନ୍ତରିକତା ନାହିଁ, ତମେ କିଛି କରିପାରିବନି, ଥକି ଯାଆନ୍ତିନି। ନିଶା ଖାଇନେ ଠକିବି କାହିଁ? ନିଶା ଖାଇଲେ ଠକିବ, ମାଇଣ୍ଡଟା ଏପଟ ହବ। ଗୋଟେ ନିଶା ନାହିଁ, ମୋର କମ ମୋର ଦରକାର କଟକ ଯିବାର ଅଛି, ମୁଁ କାହିଁକି କେନ୍ଦ୍ରାପଡ଼ା ଯିବି? ମୋର ଦରକାର କାମ କରିବି, ଆପଣ ଲାଟ୍ରିନ୍ ଯାଇକି କାମ କରିବି, ମୁଁ ଅନ୍ୟଆଡ଼େ ମୂଲ୍ୟ ମୁଣ୍ଡ ଲାଭ କରୁଛି। ଆପଣ ନିଜକୁ ପୁରା ତନ୍ଦୁରୁସ୍ତ ରଖୁଛନ୍ତି? ଏବେ ବି ତନ୍ଦୁରୁସ୍ତ, ଏବେ ବି ତନ୍ଦୁରୁସ୍ତ। ମୁଁ ଆପଣଙ୍କର ମିସେସ୍କୁ, ମୁଁ ମାଉସୀଙ୍କୁ କିଛି ଜିନିଷ ପଚାରିବି। ପଚାରିଲେ କ'ଣ ପଚାରିବି? ବାହାରେ ବାହା ହେଇଛନ୍ତି, ପଚାରିଲେ କହିବେନି? କହିବି ତ। ମାଉସୀ ନମସ୍କାର, ଆଜି କେମିତି ଲାଗୁଛି? ଯେଉଁ କାମକୁ ସେ ପ୍ରଶଂସା ପାଇଲେଣି ସେଇ କାମ ପାଇଁ ବହୁତ ଜାଗାରେ, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି, ଟିକେ ଭଲ ଲାଗୁଛି, ଏତେ ଭଲ ଲାଗୁନି, ଭଲ ବହୁତ ଲାଗୁଛି, କାହିଁକି ନା ଭଲ ପାଇବା ଏଇଠୁ ଅଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ନା। ବହୁତ ଧନ୍ୟବାଦ ମାଉସୀ, ଆପଣଙ୍କର ସପୋର୍ଟ ନଥିଲେ ହୁଏତ ସେ କରିପାରିନଥାନ୍ତେ। ମୋ ଝିଅ ପାଖକୁ ଆସିବି, ତମ ନାଁ କ'ଣ? ନା ଶୁଭଲକ୍ଷ୍ମୀ ସାହୁ। ଶୁଭଲକ୍ଷ୍ମୀ ସାହୁ, ତମେ କ'ଣ କହିବ ତମ ଜେଜେଙ୍କ ବିଷୟରେ? ମୁଁ ଯେତେବେଳେ ଜାଣିଲି ଜେଜେ ଲାଟ୍ରିନ୍ ସଫା କରୁଛନ୍ତି, ମୋତେ ବି ତ ଖରାପ ଲାଗିବ ନା। ମୁଁ ଯେତେବେଳେ ସ୍କୁଲ ଗଲି ସେତେବେଳେ ମୋ ସାଙ୍ଗ ପିଲା କହିଲେ ଯେ ତୋ ଜେଜେଙ୍କ ଲାଟ୍ରିନ୍ ସଫା କରୁଛନ୍ତି, ତୁ ଯା ଦୂରେଇ ହେଇଯା, ତୋ ଜେଜେ ସବୁ ମିଶୁଥିବେ। ତମକୁ ଖରାପ ଲାଗିଲା? ତାପରେ ମୁଁ ଜେଜେ କହିଲି, ଜେଜେ ମୋ ସାଙ୍ଗ ପିଲା ସମସ୍ତେ ଖରାପ ଭାବୁଛନ୍ତି, ସେତେବେଳେ ମୁଁ କହିଲି, ଜେଜେ କହିଲେ ମୁଁ ଏତେ ଭଲ କାମ କରିକି ନେବି, ମୁଁ ଆୱାର୍ଡ଼ ପାଇଛି, ପ୍ରାଇଜ୍ ପାଇଛି। ତାପରେ ତୁ ଜେଜେ ଯେତେବେଳେ ସେ କହିବେ ତୋ ଜେଜେ ଖରାପ କାମ କରୁଛନ୍ତି, ତୁ ସେତେବେଳେ ଯାଇ କହିବୁ ତମ ଜେଜେ କିଛି ଆୱାର୍ଡ଼ ପାଇଛନ୍ତି, କିଛି ପ୍ରାଇଜ୍ ପାଇଛନ୍ତି। ସୁନାକର ମଶା, ଆପଣଙ୍କ ନାତୁଣୀ ତ ଆପଣଙ୍କ ବିଷୟରେ ଏତେ ପ୍ରଶଂସା କରୁଛନ୍ତି ଯେ ଆପଣଙ୍କ ପାଇଁ ସେ ଆଜି ଏତେ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଆପଣ କହିଲେ ଆପଣଙ୍କ ସାମ୍ନାରେ ଆଜି ଆପଣଙ୍କର ଯେଉଁମାନେ ସାଥି ଅଛନ୍ତି ତାଙ୍କ ଭିତରୁ ଆଜି ଆମ ସାମ୍ନାରେ ଅଛନ୍ତି, ସେ କ'ଣ କହିବେ? ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ସେ ମୋର ଭାଇ, ସେ ବାବୁ ହେଉଛନ୍ତି ଅନିଲ କୁମାର। ଅନିଲ ବାବୁ, ଆପଣଙ୍କୁ ନମସ୍କାର, ଆପଣ କ'ଣ କହିବେ ସୁନାକର ମଉସାଙ୍କ ବିଷୟରେ? ସୁନାକର ଭାଇ ଆମ ଏ ପଞ୍ଚାୟତର ଜଣେ ଗର୍ବ ଗୌରବର ମଣିଷ, ସିଏ ଯେତେ ଆମର ପଞ୍ଚାୟତର ପରିମଳକୁ ମାନେ ସବୁବେଳେ ସୁସ୍ଥ ରଖି ଆସିଛନ୍ତି, ତାଙ୍କୁ ଆମେ ସମସ୍ତ ସବୁ ତରଫରୁ ସବୁ ସଂସ୍ଥା ତରଫରୁ ଆମେ ତାଙ୍କୁ ଭଲ ପାଇ ଆସିଛୁ ଏବଂ ପୁରସ୍କୃତ କରିଛୁ, ତାଙ୍କର ସମସ୍ତେ ଫ୍ରି ହ୍ୟାଣ୍ଡରେ ତାଙ୍କୁ ସହଯୋଗ କରି ଆସିଛନ୍ତି। ଆପଣଙ୍କର କାମ କରିବାର ଶୈଳୀ ଯେଉଁ ଆପଣ କହୁଥିଲେ ଯେ ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚନ୍ତି, ଯେଉଁ କଥା ହଉଥିଲେ ଯେ ଲୋକମାନେ ଆପଣଙ୍କୁ ରାତିରେ ଫୋନ୍ କରନ୍ତି, ଦିନରେ ତ ଆପଣ କାମରେ ବ୍ୟସ୍ତ ଥିବେ, ତ କିଛି ଅଛି ଏମିତି ଯେମିତିକି ଆପଣ କେମିତି ତାଙ୍କର କମ୍ପ୍ଲେନ୍ ହଉ? ସେ ଲୋକମାନେ ମୋ ପାଖକୁ ଆସନ୍ତି, ଲୋକ ଆସିଲେ ତାଙ୍କୁ ଖଣ୍ଡେ ଖଣ୍ଡେ ଚିରକୁଟ ଦେଇଦିଏ, ଏଇଟା ଲେଖା ହେଇଛି। ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣ ସବୁଯାକ ପେପର କଟିଂ ବି ରଖିଛନ୍ତି ଆଉ ତା ସାଙ୍ଗରେ ଲେଖିଛନ୍ତି ରାତିରେ ଫୋନ୍ କରିବ, ନମ୍ବର ଦେଇଛନ୍ତି, କାମ ସମୟରେ କଥା ହେବେ ନାହିଁ, କିରୋସିନ ସାବୁନ ଜଳଖିଆ ଭାତ ଖାଇବାକୁ ଦେବେ, କୌଣସି ନିଶା ଦ୍ରବ୍ୟ ଦେବେ ନାହିଁ। କେତେ ବଢ଼ିଆ କଥା ଅଛି ଏଥିରେ, ଯେ ଯଦି ଆପଣ ଦେଖିପାରୁଥିବେ ୟାକୁ, ଏଇଠି ସବୁ ଏମିତି ଗୋଟେ ଗୋଟେ ମାନେ ଛୋଟ ଛୋଟ ଷ୍ଟିକର ଟାଇପ୍ର କମ୍ପ୍ଲେନ୍ ଇଏ ଅଛି, ଯାହାଙ୍କୁ ସେ ଲୋକଙ୍କୁ ଦେଇକି ଆସନ୍ତି, ଫୋନ୍ ବି କରନ୍ତି ଆଉ ମେସେଜ୍ ବି ଥାଏ ତା ଭିତରେ।
ଆଉ ଏଇ ଆଇଡିଆଟା ବୋଧେ ସମସ୍ତେ ଦିଅନ୍ତିନି, ଭିଜିଟିଂ କାର୍ଡ଼ ଦେଇଦିଅନ୍ତି ନର୍ମାଲି, ଫୋନ୍ ନମ୍ବର କେମିତି କଣ୍ଟାକ୍ଟ କରିବ, କିନ୍ତୁ ଆ ଦେହରେ ଗୋଟେ ମେସେଜ୍ ସହିତ ବି ସେ ସମସ୍ତଙ୍କୁ ଦେଇକି ଆସୁଛନ୍ତି, ସେଇଟା ବହୁତ ବଡ଼ କଥା ଆପଣ ଭିତରେ ରଖିଛନ୍ତି। ମଉସା, ଆପଣ ଏତେ ବର୍ଷ କାମ କଲା ଭିତରେ କିଛି ଦୁର୍ଘଟଣାର ଶିକାର ହେଇଛନ୍ତି ସେଇ କାମ କରିବା ଭିତରେ? କେଉଁ କାମରେ କଷ୍ଟ ନାହିଁ ଦୁଃଖ ନାହିଁ ବୋଲି ଏମିତି କହିହେବନି। ମଣିଷ ଜନ୍ମଠୁ ଶେଷ ପର୍ଯ୍ୟନ୍ତ ଦୁଃଖ ଲାଗି ରହିଛି। ମୋ ଘର ପାଖରୁ 10 କିଲୋମିଟର ଦୂରରେ ଗୋଟେ ଟାଙ୍କି ସଫା କରିବାକୁ ଯାଇଥିଲି, ସେ ଟାଙ୍କିଟା ଶୁଖିଲା ଥିଲା, ବହୁତ ଦିନ ହେଲା ୟୁଜ୍ କରିନଥିଲା। ମୁଁ ସ୍ଲାବ୍ ଉଠେଇଦେଲି, ଦେଖିଲି ମଇଳାଟା ଶୁଖିକିରି ଫାଟି ଯାଇଛି। ମୋ ଲେବରକୁ କହିଲି ଖୋଲି ଦେଇକି ମାଟିଟା ଶୁଖିଲା, ତା ମାଟିଟା ଖାଲି ଭୁଆଦବା ଆଉ। ମୋ ଲେବର ତା ଭିତରେ ପଶି ଦୁଇ ଚତ ମାରେ, ମୋତେ କହିଲା ମଉସା ଗୋଟେ ସାପ। ବାହାରିଆ ଗୋଟେ ପ୍ରଭୁ ହିଁ ମୋତେ ଭରସା କଲେ। ମୁଁ ଗୋଟେ ବୁଦ୍ଧି ଖର୍ଚ୍ଚ କଲି, ପମ୍ପ ଲଗେଇକି ତା ଭିତରେ ପାଣି ପୁରେଇଲି। ମୋର ଗୋଟେ ମେସିନ୍ ଅଛି ଲୁହାର କଣ୍ଟା ଆଜ୍ଞା, ବାଡ଼ିଲି ସେଇଟା ବାଡ଼ାଏ, ସେଇଟା ହେଉଛି ନାଗ। ସେ ପାଣି ପଶିକିରି ପାଣି ପଶିଲେ ବି ସେ ବାହାରିଲାନି, ଯେତେବେଳେ ବାଡ଼ିଆ ହେଲା ଲୁହାଟା ତଳକୁ ଗଲା ସେ ସାପ ବାହାରିକି ବାହାରି ଗଲା। ବଢ଼ିଆ ପ୍ରଶ୍ନ କଲେ, ଦୁଃଖର କଥା। ମାନେ ଏଇ ଅନୁଭୂତିଟା ଆପଣଙ୍କର ଏଇ କାମ କରିବା ଭିତରେ ଏଇଟା ହିଁ ସବୁଠୁ ଅନୁଭୂତି ଅଛି, ଏଇଟା ଗୋଟେ ବଡ଼ ଦୁଃଖ ବଡ଼ କଷ୍ଟ ପ୍ରଭୁ ବଞ୍ଚେଇଛନ୍ତି ଆପଣ। ମୋର ଯଦି କୌଣସି ପ୍ରକାର ନିଷ୍ପାପ ମୋର ହୃଦୟରେ ନାହିଁ, ମୋର କ'ଣ ଚିନ୍ତାଧାରା ହୃଦୟରେ ନାହିଁ ଯେ ମୁଁ ଖରାପ କାମ କରୁଛି କି କାହାର କ୍ଷତି କରୁଛି, ଡରିବାର କ'ଣ ଅଛି? ବଢ଼ିଆ କଥାଟି କହିଲେ। କିନ୍ତୁ ଆପଣ 76 ବର୍ଷରେ ପହଞ୍ଚିଲେଣି, ଆଜି ବି ସେମିତି ଚଳଚଞ୍ଚଳ ଅଛନ୍ତି, ଆଜି ବି ଯାଇକିରି ସେଇ ଏନର୍ଜିରେ କାମ କରୁଛନ୍ତି, ଏ କାମକୁ କେତେ ଦିନ ପର୍ଯ୍ୟନ୍ତ ଆହୁରି କରିବେ ବୋଲି ଭାବୁଛନ୍ତି? ଏ ପର୍ଯ୍ୟନ୍ତ ମୋର ଗୋଡ଼ ହାତ ଠିକ୍ ଚଳୁଛି ମୁଁ କରିବି। ମୋର ଗୋଟିଏ ବଡ଼ ଚିନ୍ତା ହେଉଛି ଲେବରର ଅଭାବ, ଲେବର। ମୁଁ ମାଷ୍ଟର ହେଇକି ଚେୟାରରେ ବସିଲେ ବି ଯଦି ଶାଶୁ ବୁଢ଼ି ହେଇଯାଏ, ସେ ଯଦି ଠିକ୍ ବସିପାରୁଛି କହିପାରୁଛି, ବହୁ ଯଦି ତା କଥା ମାନୁଛି, ସେ ଘର ସୁନାବେ ମାଷ୍ଟର କଥା ଯଦି ଛାତ୍ର ଠିକ୍ ବୁଝିବ, ସେ ଭଲ ପାଠ ପଢ଼ି ପଡ଼ିବ ହେଲେ। ତେଣୁ ମୋତେ ଲେବରର ଅଭାବ, ଯାହାଦ୍ୱାରା ମୋତେ ନିଜେ ମାଷ୍ଟର କରିକିରି କାମ କରିବାକୁ ପଡ଼ୁଛି। ପ୍ରତ୍ୟେକ ଜିନିଷରେ ମୋର ଗାଇଡ଼ନେସ୍ କରେ ଏବଂ ମୁଁ ନିଜେ ଫ୍ରିରେ ଠିଆ ହେଇ କାମ କରେ। ମୁଁ ଲେବରଙ୍କ ଉପରେ ଭରସା, ଲେବରଙ୍କୁ କହିବି ଏହା, ଲେବରଙ୍କୁ ମାଡ଼ ବି ମାରେ, ମାଡ଼ ବି ମାରୁଛନ୍ତି ଲେବର ଭୁଲ କଲେ, କାହିଁକିନା ଟାଙ୍କି ଉପରେ ଯେଉଁ ସ୍ଲାବ୍ ଘରା ହେଇଥାଏ, ସେ ସ୍ଲାବ୍ଟା ବିରାଟ ବିରାଟ ସ୍ଲାବ୍, ଯେଉଁ ସ୍ଲାବ୍କୁ 8-10 ଜଣ ବି ଉଠେଇ ପାରିବେ, କିନ୍ତୁ ଆମେ ଦିଟା ଲୋକ ଉଠେଇବୁ କେମିତି ହାତରେ ନା ମେସିନ୍? ନାଇଁ ନାଇଁ ନାଇଁ, ମୋର ଅଛି ଜିନିଷ ଅଛି ସେ ଆରାମରେ ଚକା ଗଡ଼ି ଯାଇଛି ଗଡ଼ି କରିବ ଯେମିତିଆ ଜିନିଷ। କିନ୍ତୁ ଆପଣଙ୍କର ସାଇ ପଡ଼ିଶା, ଆପଣଙ୍କର ବନ୍ଧୁ, ଆପଣଙ୍କର ସମାଜ, ଆପଣ କେବେ ଭାବିନଥିଲେ ଯେ ମୁଁ ଏଇ କାମ କଲେ ମୋତେ କ'ଣ କହିବେ? ନାଇଁ ମୋର କାମ କଲି ସେଥିରେ ମୁଁ ଭାବିନଥିଲି କିଏ କ'ଣ କହିବ, ମାନେ କାମ କଲି କିଛି ଲୋକ ଅପୋଜ୍ କଲେ ଘର ଠୁ ବାହାର କଲେ। ମୁଁ ବର୍ତ୍ତମାନ କାହାରି କଥାକୁ ନ ନେଇକିରି ମୋର ଏ କାମ କରୁଛି, କରିବି କରିବି, କାହିଁକି ନା ମୋର ଦରକାର କର୍ମ ଦରକାର, ସେବା ଦରକାର, କିଏ କ'ଣ କହିଲା ମୁଁ ତାକୁ ଚିନ୍ତା କରି ଲାଭ ନାହିଁ। କେତେ ସୁନ୍ଦର କଥାଟି, ଆପଣ ନିଜେ ବଞ୍ଚିପାରିବି ଆଉ ଅନ୍ୟ 5 ଜଣଙ୍କୁ ତାଙ୍କ ପରିବାରକୁ ବଞ୍ଚେଇପାରିବି, ଜଣେ ମୂଳ ନାଗିବେ ସେ ଚଳି ଉପାସ ରହିବେ ନା, ତାଙ୍କୁ ତ ମଜୁରୀ ଦେବାକୁ ପଡ଼ିବ, ତେଣୁ ମୁଁ ବଞ୍ଚିବି ତାଙ୍କ ପରିବାରକୁ ବଞ୍ଚିବି। ବହୁତ ବଢ଼ିଆ କଥାଟେ କହିଲେ ଯେ ନିଜେ ବି ବଞ୍ଚିବେ ଅନ୍ୟମାନଙ୍କୁ ବଞ୍ଚେଇବେ କାମ ଦ୍ୱାରା, ଆଉ ଯଦି ନିଜେ ସଚେତନ ହେବା ତାହେଲେ ଆମର ସମାଜ ବି ବଦଳିବ ଆଉ ଦୁନିଆ ବି ହସିବ। କେତେ ବଢ଼ିଆ କଥାଟି ସୁନ୍ଦର, ଆପଣଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଜାଣିଲେ ଆଉ ଆଶା କରୁଛି ଶିଖିବି ଥିବେ, କାହିଁକି ନା ଆମେ ଆଜିକାଲି ସମସ୍ତଙ୍କ ଉପରେ ଡିପେଣ୍ଡ ହେଇଯାଉଛୁ ଗୋଟେ ଛୋଟ ଛୋଟ କାମ ପାଇଁ, କିନ୍ତୁ ଯଦି ଡିପେଣ୍ଡ ନ ହୋଇ ନିଜ କାମ ନିଜେ କରିବା ହୁଏତ ସେଇଟା ଆଉ କାହାକୁ ବି ହେଲ୍ପ କରିପାରିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ପ୍ରାଇଡ୍ ଅଫ୍ ଓଡ଼ିଶାକୁ ଆଗାମୀ ଅଧ୍ୟାୟରେ।
presenting sponsor Fairy Tale Brides by Kimji Jewelers since 1936 associate sponsor The DN Wisdom Tree Global School Apollo Hospital touching lives Hajam Pain Asali Jal Jeera MBS Hajam Jeera San Pebbles Tourism begins here Radio Partner 92.7 Big FM Dhun Badal Ke To Dekho Print Partner The Pramaya Odia Delhi